ସାଧାରଣତଃ ଆମେ ବଜାରକୁ ଆବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ ଯାଇଥାଉ, କିନ୍ତୁ କନ୍ୟା ବିକ୍ରି ପାଇଁ ବଜାର ଶୁଣିଲେ ଟିକେ ଅସ୍ୱାଭାବିକ ଲାଗୁଛି। ହେଲେ ଏମିତି ଏକ ବଜାର ଅଛି, ଯେଉଁଠାରେ ବାହାଘର ପାଇଁ ବିକ୍ରି ହୁଅନ୍ତି କନ୍ୟା। ଆଜି ମୁଁ ଏହି ଭିଡ଼ିଓରେ ସେହି କନ୍ୟା ବିକ୍ରି ହେଉଥିବା ବଜାର ବିଷୟରେ କହିବି। ମୁଁ ମଧୁସ୍ମିତା ଏବଂ ଆପଣ ଦେଖୁଛନ୍ତି ଓଡ଼ିଆ ଅପଡେଟ୍ସ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଏହି ବଜାରଟି ଅଛି ବୁଲଗେରିଆର ଷ୍ଟାରା ଜାଗୋର ନାମକ ଏକ ସ୍ଥାନରେ। ପ୍ରତି 3 ବର୍ଷରେ ଥରେ କନ୍ୟା ବିକ୍ରି ପାଇଁ ଏଠାରେ ବଜାର ଖୋଲେ ଏବଂ ଏହି ବଜାରକୁ ବରପାତ୍ର ଆସି ନିଜ ମନପସନ୍ଦର କନ୍ୟା ବାହାଘର ପାଇଁ କିଣି ନିଅନ୍ତି। ଉଭୟ ବର ଓ କନ୍ୟା ପକ୍ଷ ଏହି ବଜାରକୁ ଆସିଲେ କିଛି ନିୟମ ପାଳନ କରିବାକୁ ପଡ଼ିଥାଏ। ପ୍ରଥମେ ପରିବାର ଲୋକ କନ୍ୟାମାନଙ୍କୁ ସଜାଇ କରି ନେଇ ଆସନ୍ତି, ଆଉ ବରପକ୍ଷର ପୁରା ପରିବାର ସେଠାରେ ଉପସ୍ଥିତ ଥାଆନ୍ତି। ମନପସନ୍ଦ ହେବା ପରେ ଉଭୟ ପୁଅ ଓ ଝିଅଙ୍କୁ କଥା ହେବା ପାଇଁ କିଛି ସମୟ ଦିଆଯାଇଥାଏ, ଆଉ ତାପରେ ବରପକ୍ଷ ଲୋକ ଉକ୍ତ ଝିଅକୁ ନିଜର ପତ୍ନୀ ଭାବରେ ସ୍ୱୀକାର କରିବା ସହ ଉଚିତ ମୂଲ୍ୟ ଦେଇ ସାଙ୍ଗରେ ନେଇଥାନ୍ତି। ତେବେ ଏହି କନ୍ୟା କିଣିବା ପ୍ରଥା ପ୍ରଚଳନ ବୁଲଗେରିଆରେ ଅନେକ ବର୍ଷ ପୂର୍ବରୁ ଚାଲିଆସୁଛି। ପ୍ରଥା ଉପରେ କୌଣସି ଆଇନଗତ କିଛି କଟକଣା ମଧ୍ୟ ନାହିଁ। ଏପରି ପ୍ରଥାର ପ୍ରଚଳନ ଗରିବ ଲୋକମାନଙ୍କର ଆର୍ଥିକ ସମସ୍ୟାକୁ ଆଖି ଆଗରେ ରଖି ଆରମ୍ଭ କରାଯାଇଥିଲା। ଏହି ବଜାରରେ ସେହିମାନେ ଆସନ୍ତି, ଯେଉଁମାନେ ନିଜ ଝିଅକୁ ବିବାହ ଦେବା ପାଇଁ ଅସମର୍ଥ। ସାଧାରଣତଃ ବିବାହରେ ବରଘର ଲୋକଙ୍କୁ ଯୌତୁକ ଦିଆଯାଇଥାଏ, କିନ୍ତୁ ଏଠାକାର ନିୟମ ଅନୁଯାୟୀ ବରପକ୍ଷ ଲୋକମାନେ ଝିଅର ପରିବାର ଲୋକଙ୍କୁ ଟଙ୍କା ଦିଅନ୍ତି। ଏହାଦ୍ୱାରା ଗରିବ ପରିବାରକୁ କିଛି ସାହାଯ୍ୟ ମଧ୍ୟ ମିଳିଯାଏ। ଏହି ନିୟମର ପାଳନ ମଧ୍ୟ ଠିକରେ ହୋଇଥାଏ। ବରପକ୍ଷ ଲୋକ ବଜାରରୁ କିଣିଥିବା କନ୍ୟାକୁ ବୋହୂ ମାନିବାକୁ ପଡ଼ିଥାଏ। ଏହି ବଜାର ବୁଲଗେରିଆର କଲାଇଦଜି ସମ୍ପ୍ରଦାୟ ଦ୍ୱାରା ଆୟୋଜିତ ହୋଇଥାଏ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସମ୍ପ୍ରଦାୟ ଲୋକଙ୍କ ବ୍ୟତୀତ ଅନ୍ୟ କୌଣସି ବାହାର ଲୋକ କନ୍ୟା କିଣିପାରିବେ ନାହିଁ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ ଏବଂ ଆହୁରି ଭଲ ଭଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲ ଓଡ଼ିଆ ଅପଡେଟ୍ସକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thanks for watching.